ମୋର କହିବାର ଉଦ୍ଦେଶ୍ୟ କଥା ନଥିଲେ ମଧ୍ୟ ମୁଁ କାହିଁକି କହୁଛି ତାକୁ ନିଶ୍ଚିତ ଭାବରେ ମୋ ସମ୍ମୁଖରେ ମା ମାନେ ବସିଛନ୍ତି। ପିଲାଟିଏ ଆଜି ପାଠ ପଢ଼ି ବିଦ୍ୟାଳୟକୁ ଗଲାବେଳେ, ସେତେବେଳେ ଆମ ପିଲା ପ୍ରତି ବିପଦ ଅଛି, ସେତେବେଳେ ଆମେ ସତର୍କ ହେଉଛନ୍ତି। ଆମ ପିଲାଙ୍କୁ ମଧ୍ୟ ସେତିକି ସଚେତନ କରିବାର ଆବଶ୍ୟକତା ଅଛି। ତେଣୁ ମୋର କହିବାର ଅର୍ଥ ହେଉଛି, ମା ମାନେ ସବୁବେଳେ ପିଲାମାନଙ୍କ ପ୍ରତି ସାଙ୍ଗ ଆଉ ନିଜର ତାଙ୍କର ଯୋଉ ବିଶ୍ୱାସଟାକୁ ଜିଣିବା ଦରକାର। କାହିଁକି ସେ ଜଣେ ସାଙ୍ଗ ହିସାବରେ ତା ମା ପାଖରେ, ତା ବାପ ପାଖରେ ସେ କହିପାରିବ, ଆଜି ସ୍କୁଲ ଯାଇଥିଲି, ବାଟରେ କ'ଣ ହେଲା, ସ୍କୁଲରେ କ'ଣ ଘଟଣା ଘଟିଲା। ତେଣୁ ସମସ୍ତ କଥା ସେ ସେଇ ବିଶ୍ୱାସର ସହିତ ତା ବାପା ମାଙ୍କ ପାଖରେ ସେ କହିପାରିବ। ତେଣୁ ସେଥିପାଇଁ ମୁଁ ଏଇ କଥାଟା କହିବାକୁ ଚାହୁଁଛି। କାହିଁକି ନା ବିଭିନ୍ନ ଜାଗାରେ ଦେଖିବ, ସୋସିଆଲ ମିଡ଼ିଆରେ ଦେଖିବେ ଆପଣମାନେ, ଆଜି ଜଣେ ଆଜି ଛୋଟ ଅଛି, କାଲି ବଡ଼ ହବ, କାଲି ସମାଜର କଲେଜ ଯିବ, ବିଭିନ୍ନ ଜାଗାରେ ଚାକିରି କରିବ। ତେଣୁ ଆମ ପିଲାଙ୍କୁ ସେତିକି ଭାବରେ ସଚେତନ କରିବାର ଆବଶ୍ୟକତା ଅଛି। ତେଣୁ ଆଜି ଦେଖିବେ, ଆଜି ମୋର ସୌଭାଗ୍ୟ, ମୁଁ ଜଣେ ଏ ଅଞ୍ଚଳର ଅଞ୍ଚଳବାସୀଙ୍କର ସମସ୍ତଙ୍କ ଆଶୀର୍ବାଦରେ, ସମସ୍ତଙ୍କ ଭଲ ପାଇବାରେ ମୁଁ ଏହି ସ୍ଥାନରେ ପହଞ୍ଚି ପାରିଛି। ମୁଁ ଜଣେ ସାଧାରଣ ପରିବାରର ଜଣେ ମହିଳା। ମୁଁ କୌଣସି କୋଟିପତି ନୁହଁ କି କୌଣସି ନୁହଁ। ସମସ୍ତଙ୍କ ଆଶୀର୍ବାଦ, ସେଇ ଭଲ ପାଇବା ମୋତେ ଆଜି ବିଧାନସଭାରେ ପହଞ୍ଚେଇ ପାରିଛି, ଆପଣମାନଙ୍କ ଦୁଃଖ ସୁଖର ସାଥୀ ହେଇପାରିଛି। ତେଣୁ ମୁଁ ନିଜକୁ ସୌଭାଗ୍ୟ ବୋଲି ମନେ କରୁଛି। ଏ ଅଞ୍ଚଳର ବାସୀ, ଏ ସ୍କୁଲ ଛାତ୍ରଛାତ୍ରୀ, ଶିକ୍ଷକଙ୍କ ଆଗରେ ବିପଦ କହିବାର ମୁଁ ସୁଯୋଗ ପାଇଛି। ତେଣୁ ସ୍କୁଲର ଯାହା ସମସ୍ୟା ଅଛି, ମୋ ପାଖରେ ଦାବି ଅଛି। ନିଶ୍ଚିତ ଭାବରେ ସ୍କୁଲର ଭବିଷ୍ୟତ, ପିଲାର ଭବିଷ୍ୟତ ପାଇଁ ମୁଁ ନିଶ୍ଚିତ ଭାବରେ ସେ କଥାକୁ ରଖିବି। ମୁଁ ଏଠି କଥା ଦେଇକି ଯାଉଛି। ତେଣୁ ଆଜି ସେଇ କଥା ନିଶ୍ଚିତ ଭାବରେ ପିଲାମାନଙ୍କୁ କହିବି ଯେ ଆଗକୁ ଯାଆନ୍ତୁ, ପାଠ ପଢ଼ନ୍ତୁ, ଗୁରୁଜନଙ୍କ ପ୍ରତି ଭକ୍ତି ମନୋଭାବ ରଖନ୍ତୁ। ଯାହା ଆମ ବାପା ମା କହିବେ, ଶିକ୍ଷକ କହିବେ, ଗୁରୁଜନ କହିବେ, ନିଶ୍ଚିତ ଭାବରେ ତମମାନଙ୍କ ପାଇଁ ଭଲ କଥା କହୁଥିବେ। ତେଣୁ ସବୁ କଥା ମାନି ଚଳିଲେ ଆମ ଭବିଷ୍ୟତ ଉଜ୍ଜଳ ହବ। ଈଶ୍ୱରଙ୍କ ଆଶୀର୍ବାଦ ରହିଲେ ନିଶ୍ଚିତ ଭାବରେ ଆମେ ଆଗକୁ ଯାଇପାରିବା। ଆଶୀର୍ବାଦ ପାଖରେ ଧନ ସମ୍ପତ୍ତି କିଛି ବଡ଼ ନୁହଁ। ନିଶ୍ଚିତ ଭାବରେ ସେ ଆଶୀର୍ବାଦ ଯଦି ରହିବ, ଆମର ଭବିଷ୍ୟତ ଉଜ୍ଜଳ ହବ। ତେଣୁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।